ସରିଲା ଶ୍ରୀମନ୍ଦିର ପରିଚାଳନା ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ, ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟରେ ବାଜିଲା ମୋହର। ଶ୍ରୀଜୀଉଙ୍କୁ ହାତୀ ବେଶରେ ଦେଖିବେ ଶ୍ରଦ୍ଧାଳୁ। ସ୍ନାନ ବେଦୀ ପାଖକୁ ଯାଇ ଶ୍ରଦ୍ଧାଳୁ ଦେଖିପାରିବେ। ତିନି ଘଣ୍ଟା ଯାଏ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। ଦର୍ଶନ ବେଳେ ଶ୍ରୀଜୀଉଙ୍କୁ ସ୍ପର୍ଶ ମନା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।